ପୁରୀ ଗୋପୀନାଥପୁରରେ ମହାସଂଘ ଗୃହ ନିର୍ମାଣ ନେଇ ବିବାଦ। ହାଇକୋର୍ଟରେ ପହଞ୍ଚିଛି ମାମଲା। ଜିଲ୍ଲାପାଳଙ୍କୁ ସତ୍ୟପାଠ ଦାଖଲ ପାଇଁ ଏନ୍ଜିଟିଙ୍କ ନିର୍ଦ୍ଦେଶ। ବିବାଦ ଘେରରେ ମହାସଂଘ ଗୃହ ନିର୍ମାଣ। ପୁରୀ ସଦର ବ୍ଲକ ଗୋପୀନାଥପୁର ଅଞ୍ଚଳରେ ପ୍ରାୟ 70ଟି ମହିଳା ସ୍ୱୟଂ ସହାୟକ ସଂଘକୁ ନେଇ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଉଛି, ଯାହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଦେଖାଦେଇଛି ବିବାଦ। ନିର୍ମାଣ ହେଉଥିବା ଜମିରେ ଜଳ ନିଷ୍କାସନ ସମସ୍ୟା ଏବଂ ଏକ ବଡ଼ ନାଳକୁ ଅବରୋଧ କରାଯାଉଥିବା ନେଇ ଯୁକ୍ତି ବାଢ଼ିଛି ଗୋଟିଏ ଗୋଷ୍ଠୀ। ଏନେଇ ହାଇକୋର୍ଟ ଏବଂ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଅନ୍ୟପଟେ ପ୍ରଶାସନର ନିର୍ଦ୍ଦେଶରେ ଗୃହ ନିର୍ମାଣ ଚାଲିଛି ଏବଂ ସେଠାରେ ଜଳ ନିଷ୍କାସନ ପାଇଁ କୌଣସି ନାଳ ନଥିବା କହିଛନ୍ତି ସପକ୍ଷବାଦୀ। କିନ୍ତୁ ଗୋଟେ ବଳପୂର୍ବକ ଆଜ୍ଞା ଆସିକିରି ଛାତ ପକାଇଲେ, ମାସେ ବନ୍ଦଲେ। ଏଇ ମିଶନ ହେଲା କିଛି ଲୋକ ମିଶିକିରି, କିଛି ଗୁଣ୍ଡାରାଜ ଲୋକ ମିଶି, ଜିଲ୍ଲା ପରିଷଦ ଚେୟାରମ୍ୟାନ ବାବୁପାତ୍ର ରହିଲେ, ଶିଳ୍ପକାଶ ମିଶ୍ର ରହିଲେ, ପୀତବାସ ନାୟକ ରହିଲେ, ଏମିତି କିଛି ଲୋକ ପ୍ରେଜେଣ୍ଟ ରହିକିରି ମାନେ ପୋଲିସ କି ଆଡ଼ୁ ସାଡ଼ୁ କହିକି କ'ଣ କଲେ ସେ ଛାତ ପକାଇଲେ ଆଉ ବଳପୂର୍ବକ। ଆଉ ନଳା କିଛି ନାହିଁ କି ଅବଜେକ୍ସନ୍ ପୋତା ହେଇଥିଲା, ସେ ଆଗ ପୋତିଛନ୍ତି ଏ ଜାଗା, ଆମକୁ ପୋତିକି ଆମକୁ କହିଛନ୍ତି ଏ ଜାଗାରେ ତୁମେ ମିଶନ ଶକ୍ତି ଗୃହ କର ବୋଲି, ଆଉ ସିଏ ଏବେ କହୁଛନ୍ତି ମୁଁ ଜାଣିନି ବୋଲି। କିଛି ସେ ନ ଜାଣିପାରିବ, ସେ ତ ପରିଚୟ ତ ଆମେ କରିଛୁ ନା, ସେ ତାଙ୍କ ପାଖକୁ ବି ଆମେ ଯାଇଥିଲୁ। ବର୍ତ୍ତମାନ ବି ଇଏରୁ ଇଏରୁ ଅଫିସରୁ ଏଏସ୍ଆଇ ଆସିଥିଲେ, ବିଡ଼ିଓ ଆସିଥିଲେ, ସମସ୍ତେ ଆସିଛନ୍ତି। କଲେକ୍ଟର ବି କହିଲେ ଯେ ଏ ଜାଗାରେ କରାଯିବ, ଉପଯୁକ୍ତ ଜାଗା ଏଇଟା ବୋଲି କରୁଛୁ। ବର୍ତ୍ତମାନ ନାଳ ଯଦି ନାଳ ଦେଖନ୍ତୁ, ଗୋପୀନାଥପୁର ପଞ୍ଚାୟତରେ 5 ଏକରରୁ ଉର୍ଦ୍ଧ୍ୱ ଜମି ନୟନଜୋରି କିସମରେ ରହିଛି। ନୟନଜୋରି କିସମରେ କୌଣସି ସ୍ଥାୟୀ ନିର୍ମାଣ କରିବା ବେଆଇନ। ମିଶନ ଶକ୍ତି ମହାସଂଘର ଯେଉଁ ଗୃହ ନିର୍ମାଣ ଚାଲିଛି ତାହା ନୟନଜୋରି କିସମ ଅନ୍ତର୍ଭୁକ୍ତ ଥିବା କହିଛନ୍ତି ବିପକ୍ଷବାଦୀ। ଅନ୍ୟପଟେ ପୂର୍ବରୁ ଚାରିନଳା ବିଦ୍ୟୁତ ସବଷ୍ଟେସନଠାରୁ ଆରମ୍ଭ କରି ଅନେକ ନିର୍ମାଣ ଏହି ନୟନଜୋରି କିସମରେ କରାଯାଇଥିବା କହିଛନ୍ତି ସପକ୍ଷବାଦୀ। ଏନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଜିଲ୍ଲାପାଳଙ୍କୁ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ତଦନ୍ତ ରିପୋର୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ବିରୋଧୀ କରାର ଇଏ ହେଉଛି ଯେ ପାଣି ନଳା ଉପରେ ଘର ନ ହଉ, କାରଣ ପାଣି ନଳା ହେଲେ ଘର ହେଲେ ଅସୁବିଧା ହେବ, କ'ଣ ପାଣି ଫାଣି ନିଷ୍କାସନ ହେଇପାରିବନି, ପ୍ରୋବ୍ଲେମ୍ ହେବ। ଏପଟେ ଆମର ଘର ଦ୍ୱାରା ପାଣି ଯେତେବେଳେ ବର୍ଷା ବନ୍ୟା ହେଉଛି ପାଣି ଭାସି ପାଣି ପଶିଯାଉଛି, ସେଥିପାଇଁ ତାଙ୍କର ଅଲଗା କେଉଁଠି କରନ୍ତୁ କିଛି ଅସୁବିଧା ନାହିଁ, କିନ୍ତୁ ପାଣି ଉପରେ ପାଣି ଜୋର ଉପରେ ଘର କରନ୍ତୁନି। ସମସ୍ତେ ସେ ଲୁଚଉଛନ୍ତି, ପ୍ରତି କଥାଗୁଡ଼ାକ ମାନ୍ୟବର କୋର୍ଟକୁ ଲୁଚିଆ ହେଇଛି, ସେଠାରେ ପ୍ରକୃତ ଇନକ୍ୱାରୀ କରାଯିବ ଏବଂ ତଦନ୍ତ ସାପେକ୍ଷ ହେବ। ତଦନ୍ତ ସାପେକ୍ଷ ହେଲେ ଜଣାପଡ଼ିବ ପ୍ରକୃତ ସିଏ ସତ କହୁଛନ୍ତି ନା ଆମେ ସତ କହୁଛୁ ଆମେ କହୁଛୁ। ମାନେ ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ କରାହେଉଛି, ଆମେ PTDRDOକୁ ମୁଁ କହିଛି ତାର ଇନକ୍ୱାରୀ କରିବା ପାଇଁ କି ୱାର୍କ ଅର୍ଡ଼ର ଇସ୍ୟୁ ହେଇଥିଲା ନା ନାହିଁ, ଅର୍ ପ୍ରପର ପ୍ରୋସିଜର ଫଲୋ ହେଇଥିଲା ନା ନାହିଁ। ଯଦି କୌଣସି ପ୍ରକାରର ପ୍ରୋବ୍ଲେମ ଆସିବ ତ ଆମେ ଡେଫିନେଟଲି ଲିଗାଲ ଆକ୍ସନ ଯାହା ନେବା କଥା। ନୟନଜୋରି କିସମରେ ସ୍ଥାୟୀ ନିର୍ମାଣ ବେଆଇନ ଥିବା ବେଳେ ପ୍ରଶାସନ କିଭଳି ସେଠାରେ ମିଶନ ଶକ୍ତି ଗୃହ ନିର୍ମାଣକୁ ଅନୁମତି ଦେଲା ତାହା ବଡ଼ ପ୍ରଶ୍ନ। ତେବେ ହାଇକୋର୍ଟ ଓ ଏନ୍ଜିଟିରେ ପ୍ରଶାସନ କ'ଣ ଉତ୍ତର ରଖୁଛି ତାହା ଉପରେ ଏବେ ସମସ୍ତଙ୍କ ନଜର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।